ପିଲାମାନେ ନୂଆ ନୂଆ ଶବ୍ଦ କହିବା ଆରମ୍ଭ କରିଥାନ୍ତି ସେହି ବୟସରେ 500ରୁ ଅଧିକ ସାଧାରଣ ଜ୍ଞାନ ସମ୍ପର୍କିତ ପ୍ରଶ୍ନର ଚଟାପଟ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ନୟାଗଡ଼ ବାରବାଟୀ ଗାଁର 3 ବର୍ଷର ଶିଶୁ ସାଇ ସୁଧାଂଶୁ ବେହେରା। କେବେ ମା ପାଖରେ ତ କେବେ ବାପାଙ୍କ ପାଖରେ ବସି ବାଲ୍ୟ ଚପଳତା ଦେଖାଉଥିବା ସାଇ ବୁଦ୍ଧିରେ ବେଶ ବିଚକ୍ଷଣ। ଥରେ ଶୁଣିବା ମାତ୍ରେ ମନେ ରଖି ଦେଉଥିବା ଏହି କୋମଳମତୀ ଶିଶୁ ଏବେ ପରିବାର, ଗାଁ ଓ ପଡ଼ୋଶୀଙ୍କ ପ୍ରିୟ ହୋଇପାରିଛନ୍ତି। ପିଲାଟିର ଏଭଳି ପ୍ରତିଭା ଈଶ୍ୱର ଦତ୍ତ ବୋଲି କହିଛନ୍ତି ତାଙ୍କର ମା ଯମୁନା। ଯମୁନା କହନ୍ତି, ଭଗବାନଙ୍କ କରୁଣା ଯୋଗୁଁ ଆମେ ପାଇଛୁ ଅସମ୍ଭବ ସ୍ମୃତି ଶକ୍ତି ଥିବା ଏଭଳି ପୁଅ। ସାଇଙ୍କ ବାପା କହନ୍ତି, ଯେଉଁ ବୟସରେ ଖେଳ ପ୍ରତି ଅଧିକ ଆକର୍ଷଣ ରହିବା କଥା ସେ ବୟସରେ ସେ ସାଧାରଣ ଜ୍ଞାନ ଓ ଅନ୍ୟାନ୍ୟ ବିଷୟ ଉପରେ ଦେଖାଉଛି ଆଗ୍ରହ। ବାପା ହିସାବରେ ତ ମୋତେ ବହୁତ ଖୁସି ଲାଗୁଛି, ଯେଉଁଠି ତାକୁ 3 ବର୍ଷରେ ଛୁଆ ଠିକ୍ସେ କଥା କହିପାରନ୍ତିନି ସେଇ ବୟସରେ ସେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ନାଁ କରିଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏହାର ଟୋଟାଲ୍ କ୍ରେଡ଼ିଟ୍ ଯାଉଛି ମୋ ୱାଇଫ୍ଙ୍କ ପାଖକୁ, କାହିଁକିନା ସିଏ ପରିଶ୍ରମ କରିଥିବାରୁ ସେ ଆଜି ଏ ଜାଗାରେ ପହଞ୍ଚିପାରିଛି। ଆକ୍ଚୁଲି ତା ପାଖରେ ଗଡ଼୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ କିଛି ଅଛି, ଯାହାଫଳରେ କି ତାକୁ ଯେକୌଣସି ଜିନିଷ ଥରେ କହିଲେ ସେ ସେଇଟା ମନେ ରଖିଦେଉଛି, ତାକୁ ଯେତେବେଳେ ପଚାରିଲେ ସେଇଟା ସିଏ ମାନେ କ୍ଲିଅରଲି କହିପାରୁଛି, ତ ସେଇ ଜିନିଷଟା ଯୋଗୁଁ ତ ସବୁ ଜିନିଷ ମନେ ରଖିପାରୁଛି ଆଉ। ଏତେ ଜିନିଷ ମନେ ରଖିଦେଉଛି, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି ସେ ଯେ ବିଭିନ୍ନ ଜିନିଷ ଶୁଣିକି ଗୋଟେ ଥରରେ ମନେ ରଖିଦେଉଛି, ସେୟା ନୁହଁ ବିଭିନ୍ନ ଜିନିଷ ଲେଖିପାରୁଛି। ସେଥିପାଇଁ ମୁଁ ସବୁ ଟିକ ଶ୍ରେୟ ଭଗବାନଙ୍କୁ ଦେବାକୁ ଚାହିଁବି। ଆକ୍ଚୁଆଲି ସେ ଗୋଟେ ଗଡ଼୍ ଗିଫ୍ଟେଡ୍ ଚାଇଲ୍ଡ ଫର୍ ମି। ସେ ଯେତେ ସ୍ପିଡ଼ ସବୁ ଜିନିଷ ମନେ ରଖିଦେଉଛି ସେତେ ସ୍ପିଡ଼ ସବୁ ଜିନିଷ ଗୋଟିଏ ଥରରେ ଦେଖିଲା ମାତ୍ରେ ହିଁ ସବୁ ଜିନିଷ ସେ ଲେଖିପାରୁଛି। ଏମିତି ଗୋଟେ ଛୁଆର ମା ହେଇ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଓଡ଼ିଆରେ ମା କହୁଥିବା ଛୋଟ ଛୋଟ ଶବ୍ଦକୁ ଇଂରାଜୀରେ କହିଦେଉଛନ୍ତି ସାଇ। ଜାତୀୟ ପଶୁ, ପକ୍ଷୀ, ଫୁଲ ଓ ସଙ୍ଗୀତ, ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ପ୍ରଶ୍ନର ଦେଉଛନ୍ତି ଚଟାପଟ ଉତ୍ତର। ସାଇ ସୁଧାଂଶୁଙ୍କୁ ଏ ଯାଏ ହୋଇନି ଖଡ଼ି ଛୁଆ, କିନ୍ତୁ ଯେଉଁ ଅକ୍ଷର ସେ ଥରେ ଦେଖୁଛନ୍ତି କାଗଜ ଉପରେ ତାହାକୁ ଦେଉଛନ୍ତି ରୂପ। କମ୍ ବୟସରେ ପିଲାଟିର ସ୍ମରଣ ଶକ୍ତି ପ୍ରଖର ଦେଖି ପରିବାର ଓ ପଡ଼ୋଶୀ ବେଶ ଖୁସି। ଆଗକୁ ସେ ଭଲ ମଣିଷ ହେବେ ବୋଲି କହିଛନ୍ତି ତାଙ୍କର ଜେଜେମା ଓ ସ୍ଥାନୀୟ ବାସିନ୍ଦା। ବହୁତ ଛୋଟ ପିଲା, ଖେଳିବା ବୁଲିବା ବୟସରେ ସିଏ ଏତେ ବାଟକୁ ଗଲାଣି, କିନ୍ତୁ ସିଏ କୌଣସି ପ୍ରଶ୍ନ ପଚାରିଲେ ସେ ଫଟାଫଟ ଉତ୍ତର ଦେଇଦେଉଛି, ଯେ ଇଂଲିଶରେ ପଚାରିଲେ ବି ଓଡ଼ିଆରେ କହିଲେ ସେ ଇଂଲିଶରେ ସେଇଟାକୁ କହିଦେଉଛି। ଛୋଟ ବୟସରୁ 3 ବର୍ଷ ସବୁ ବୟସ ତାକୁ ହେଲା ଖେଳିବା ବୁଲିବା ସମୟ, କିନ୍ତୁ ଏବେ ସେ ଖଡ଼ି ନ ଧରିକି ପେନ୍ ଖାତା ସାହାଯ୍ୟରେ ବହୁତ କିଛି ଲେଖିପାରୁଛି, ବହୁତ କିଛି କହିପାରୁଛି। ଆଉ ଆମ ଗାଁ ପାଇଁ ଏଇଟା ଗୋଟେ ଗୌରବ, ଦେଖ ଆଗକୁ ଭଗବାନଙ୍କ ଆଶୀର୍ବାଦ କେମିତି ସେ କ'ଣ ମଣିଷ ହେବାକୁ କରିବାକୁ ଆମେ ତାକୁ ଚେଷ୍ଟା କରୁଛୁ, କେମିତି ସେ କ'ଣ ହେଉଛି ଭଗବାନଙ୍କ ଆଶୀର୍ବାଦ। ଈଶ୍ୱର ଦତ୍ତ ପ୍ରତିଭାର ଅଧିକାରୀ ସାଇ ସୁଧାଂଶୁ 20ଟି ବିଷୟରେ 500ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇ କରିଛନ୍ତି ସଭିଙ୍କ ଦୃଷ୍ଟି ଆକର୍ଷଣ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।